ନମସ୍କାର। ମୁଁ ଆଜି ନେଇ ଆସିଛି +2 ସେକେଣ୍ଡ ଇୟର୍ ତପସ୍ୱିନୀର ପତ୍ର, ଫାଷ୍ଟ ୟୁନିଟ୍। ଲେଖକ କବି ଗଙ୍ଗାଧର ମେହେର। ସେ ଜନ୍ମଗ୍ରହଣ କରିଥିଲେ 1862 ଖ୍ରୀଷ୍ଟାବ୍ଦରେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ଏଗୁଡ଼ା ମନେ ରଖିବା ନିହାତି ଆବଶ୍ୟକ। କବି ଗଙ୍ଗାଧର ମେହେର କେଉଁ ବିଷୟକୁ ଜୀବନ୍ତ ରୂପେ ପ୍ରକାଶ କରିଛନ୍ତି? ଏହି କବିତାରେ ସେ ପ୍ରକୃତିକୁ ହିଁ ଜୀବନ୍ତ ରୂପେ ପ୍ରକାଶ କରିଛନ୍ତି। କବି ଗଙ୍ଗାଧର ମେହେର କେଉଁ ଚାକିରି କରୁଥିଲେ? ସେ ଅମିନ ଭାବରେ ଚାକିରି କରୁଥିଲେ। କବି ଗଙ୍ଗାଧର ମେହେର କେଉଁ ପରମ୍ପରାର ଜଣେ ଦୃଢ଼ ସମର୍ଥକ? ଭାରତୀୟ ପରମ୍ପରାର ସେ ଜଣେ ଦୃଢ଼ ସମର୍ଥକ ଅଟନ୍ତି। କାହାର ଜୀବନ ଦରିଦ୍ରତା ପଙ୍କପୂର୍ଣ୍ଣରେ ପରିପୂର୍ଣ୍ଣ ଥିଲା? କବି ଗଙ୍ଗାଧର ମେହେରଙ୍କର। ସ୍ୱଭାବ କବି ଭାବରେ କିଏ ପରିଚିତ? ସ୍ୱଭାବ କବି ଭାବରେ କବି ଗଙ୍ଗାଧର ମେହେର ପରିଚିତ। କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଯେକୌଣସି ପାଞ୍ଚଟି ପୁସ୍ତକର ନାମ? ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ ପଦ୍ମିନୀ ଇତ୍ୟାଦି। କବି ଗଙ୍ଗାଧର ମେହେର କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1924 ଖ୍ରୀଷ୍ଟାବ୍ଦରେ। ତପସ୍ୱିନୀର ପତ୍ରରେ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କେଉଁ କାବ୍ୟରୁ ଏହି କବିତାଟି ଆସିଛି? ନା, ତପସ୍ୱିନୀ କାବ୍ୟରୁ ହିଁ ତପସ୍ୱିନୀର ପତ୍ର କବିତାଟି ଆସିଛି। କେଉଁ କାରଣରୁ ରାମଚନ୍ଦ୍ର ସୀତାଙ୍କୁ ବନବାସ ଦଣ୍ଡରେ ଦଣ୍ଡିତ କରିଥିଲେ? ଜନ ଅପବାଦରୁ। ମାତା ସୀତାଙ୍କୁ ସେ ଜନ ଅପବାଦରୁ ବନବାସ ଦଣ୍ଡରେ ଦଣ୍ଡିତ କରିଥିଲେ। ସୀତାଙ୍କ କେଉଁ ଅବସ୍ଥାରେ ରାମଚନ୍ଦ୍ର ଦଣ୍ଡିତ କରିଥିଲେ? ଯେତେବେଳେ ମାତା ସୀତା ଅନ୍ତଃସତ୍ତ୍ୱା ଥିଲେ, ସେହି ସମୟରେ ସେ ଦଣ୍ଡିତ କରିଥିଲେ। ସୀତା ଦଣ୍ଡିତ ହୋଇ କାହାର ଆଶ୍ରମରେ ଆଶ୍ରୟ ନେଲେ? ବାଲ୍ମୀକିଙ୍କର ଆଶ୍ରମରେ ଆଶ୍ରୟ ନେଇଥିଲେ। ସୀତାଙ୍କର ତପସ୍ୱିନୀ ପରେ ଆଶ୍ରୟସ୍ଥଳ କେଉଁଠି ଥିଲା? ନା, ବାଲ୍ମୀକିଙ୍କ ଆଶ୍ରମରେ। ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କର କେଉଁ ଦୁଇ ଜଣ ପୁତ୍ର ଜନ୍ମଗ୍ରହଣ କରିଥିଲେ? ଲବ, କୁଶ। ଅଯୋଧ୍ୟାର ରାଜା କିଏ ଥିଲେ? ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। କିଏ ସରଳ ବତ୍ସଳ ରାଜା ଥିଲେ? ରାମଚନ୍ଦ୍ର। କେଉଁମାନଙ୍କୁ ଗଜାଙ୍କୁଶ ଥିଲେ ରାଜା ରାମଚନ୍ଦ୍ର? ରିପୁମାନଙ୍କୁ। ରାଜା ରାମଚନ୍ଦ୍ର କେଉଁ ଧ୍ୱଜ ଉତ୍ତୋଳନ କରିଥିଲେ? ରାଜା ରାମଚନ୍ଦ୍ର ଯେହେତୁ ସରଳ ବତ୍ସଳ, ସେ ଶତ୍ରୁମାନଙ୍କ ପ୍ରତି ଗଜାଙ୍କୁଶ ଧ୍ୱଜ ଉତ୍ତୋଳନ କରିଥିଲେ। ବିଦୁଷମାନଙ୍କୁ କେଉଁପରି ଥିଲେ ରାଜା ରାମଚନ୍ଦ୍ର? ନା, ଦୁଃଖ ରୂପକ ପର୍ବତକୁ ବଜ୍ର ସଦୃଶ ସେ ଥିଲେ। ରାଜା ରାଜେଶ୍ୱରଙ୍କର ପାଦପଦ୍ମରେ ସୀତା ବନ୍ଦନା କରନ୍ତି। କିଏ କାହାକୁ ଚିଠି ବା ପତ୍ର ଲେଖିଥିଲେ? ରାଜା ରାମଚନ୍ଦ୍ରକୁ ମାତା ସୀତା ଚିଠି ଲେଖିଥିଲେ। କିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ? ରାଜା ରାମଚନ୍ଦ୍ର। ଅଶ୍ୱମେଧ ଯଜ୍ଞ କଲେ କାହାର ନିତାନ୍ତ ଆବଶ୍ୟକ ପଡ଼େ? ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଆବଶ୍ୟକ ପଡ଼େ। ସୀତା ଦେବୀ କାହିଁକି ଦ୍ୱନ୍ଦ୍ୱରେ ଥିଲେ? ଏଇଠୁ 2 ମାର୍କ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଛି। ମୁଁ ଏଇଟା ନେଇ ଆସିବି ନେକ୍ସଟ ଭିଡ଼ିଓରେ।